हाय ସାଙ୍ଗମାନେ ଭଲ ଅଛ ତ? ମୁଁ ତ ଭଲ ଅଛି। ଘରେ ରହୁଛି। ଆପଣ ବି ଘରେ ରୁହନ୍ତୁ। ହାତକୁ ଭଲକି ହ୍ୟାଣ୍ଡ ୱାଶରେ ଧୁଅନ୍ତୁ। ମାସ୍କ ୟୁଜ୍ କରନ୍ତୁ। ଆଉ ହଁ, ସାନିଟାଇଜର ବି ୟୁଜ୍ କରନ୍ତୁ। ବାହାରକୁ ଯାଆନ୍ତୁନି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ହଁ, ଏଇ ସମୟରେ ଜେଜେମା ଆଉ ଜେଜେବାପାଙ୍କ ଠାରୁ ଗପ ଶୁଣନ୍ତୁ। ରାମାୟଣ କଥା ହଉ କି ଶ୍ରୀକୃଷ୍ଣଙ୍କ କଥା ହଉ, କେତେ କଥା ଅଛି। ସେମାନେ ସାଙ୍ଗରେ ପଚାରିକି କଥା ହୁଅ, ବଢିଆ ମଜା ଲାଗିବ। ଗାଣ୍ଡୁ ବି କଥା ହଉଛି। ଗାଣ୍ଡୁ ତୁ କହୁନୁ। ಅಲ್ಲ ಆಲೆ ಮೂಬಿ ಗಲತಿ ದೆದ್ದಂಗ ತಾಲು ಆಮ ಬುಲಿ ಮಾತಾಲು ಕಲ್ಲ ಲಾಮಾಲ ಕತ್ತ ಮಾವಲತ ಕತ್ತ ತಬು ತಗದ ತುಲುದು ಅತ್ತಿಗೆ ಬಲೆ ಮಜಾ लागती गप तुल बुद्धिल बॉल को दावली लतिया भी तांक गले अति मु भी आम गले अति लाइलु। थैंक यू। जय जगन्नाथ।